ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ସକାଳୁ ସକାଳୁ ଆପଣମାନେ ଭଲରେ ଅଛନ୍ତି? ଆପଣ ମନେ କରୁଛନ୍ତି ନା, ସୁନ୍ଦର ସୁନ୍ଦର ବଗିଚାମାନଙ୍କରେ ଏହି ଆଜ୍ଞା ପ୍ରଚାର କରୁଛନ୍ତି, ବର୍ତ୍ତମାନ ଏ କେଉଁଠାରେ ଅଛନ୍ତି? ଆଜ୍ଞା ହଁ, ଅମନ ଦେଶର ମସ୍କଟ ନାମକ ଏକ ସହରରେ ମୁଁ ଅଛି। ବହୁତ ସୁନ୍ଦର ଏମାନେ ବଗିଚା ଗୁଡ଼ିକ ପ୍ରସ୍ତୁତ କରିଅଛନ୍ତି। ଅନେକ ଗୁଡ଼ାଏ ବଗିଚା ଏହି ସ୍ଥାନରେ ଦେଖିବାକୁ ମିଳେ। ଏହି ଦେଶମାନଙ୍କରେ ବହୁତ କମ୍ ମାତ୍ରାରେ ହିଁ ପାହାଡ଼ ପର୍ବତ ଆମେମାନେ ଦେଖିବାକୁ ପାଇପାରିବା। ଅମାନ ଦେଶ ବହୁତ ଏକ ସୁନ୍ଦର ଦେଶ। ଏଠାରେ ବିଭିନ୍ନ ପ୍ରକାର ଫୁଲ ବଗିଚା ଆମେମାନେ ଦେଖିବାକୁ ପାଉ। ଅନେକ ଗୁଡ଼ା ପାହାଡ଼ ମଧ୍ୟ ଏହି ଦେଶରେ ଆପଣମାନେ ଦେଖିବାକୁ ପାରିବେ। ଏମାନେ ବହୁତ ଟଙ୍କା ବ୍ୟୟ କରି ଏଠାରେ ସୁନ୍ଦର ବୃକ୍ଷ ଲତା ଗୁଡ଼ିକ ଲଗାଇଅଛନ୍ତି। ପୁଣି ଏ ସମସ୍ତ କାର୍ଯ୍ୟ କରିବା ପାଇଁ ସରକାରଙ୍କର ବହୁତ ପ୍ରାବଧାନ ରହିଛି। ଅନେକ ଟଙ୍କା ବ୍ୟୟ କରି ସେମାନେ ଏହି ପ୍ରାନ୍ତର ଜାଗାକୁ, ଏହି ମରୁଭୂମି ଶୁଷ୍କ ପ୍ରାୟ ଭୂମିକୁ ଅତି ସୁନ୍ଦର ଫୁଲ ବଗିଚାରେ, ଗଛଲତାରେ ସେମାନେ ପରିବର୍ତ୍ତନ କରିଦେଇଅଛନ୍ତି। ପରମେଶ୍ୱର ମଧ୍ୟ ଆମ୍ଭମାନଙ୍କୁ ତଦ୍ରୂପ କରିପାରିବେ। ପରମେଶ୍ୱର ନିଶ୍ଚୟ ଆମ୍ଭମାନଙ୍କ ଜୀବନରେ ତାହା କରିବେ। ହାଗୟ 2 ଅଧ୍ୟାୟର 5 ପଦରେ ପରମେଶ୍ୱର ପ୍ରତିଜ୍ଞା ଦେଉଛନ୍ତି, "ଆମ୍ଭ ଆତ୍ମା ତୁମମାନଙ୍କ ମଧ୍ୟରେ ଅଧିଷ୍ଠାନ କରିବା, ତୁମେମାନେ ଭୟ କର ନାହିଁ।" ପରମେଶ୍ୱର ଆମ୍ଭମାନଙ୍କୁ ପ୍ରତିଜ୍ଞା କରୁଛନ୍ତି, "ଆମ୍ଭେ ଆପଣା ଆତ୍ମା ତୁମମାନଙ୍କ ମଧ୍ୟରେ ଦେବା, ଏଣୁ ଭୟ କର ନାହିଁ।" ପରମେଶ୍ୱର ଆମ୍ଭମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ସେ ଆପଣାର ପବିତ୍ର ଆତ୍ମା ଆମ୍ଭମାନଙ୍କୁ ପ୍ରଦାନ କରିବେ। ଏଣୁ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କ ବଳରେ ଆମ୍ଭେମାନେ ଯଦି ପରିପୂର୍ଣ୍ଣ ହେବା, ଆମ୍ଭେମାନେ କୌଣସି ପ୍ରକାରେ ଭୟଭୀତ ହେବା ନାହିଁ। ପବିତ୍ର ଆତ୍ମା ଆମ୍ଭମାନଙ୍କ ପାଖରେ, ଆମମାନଙ୍କ ସଙ୍ଗରେ ଯଦି ସେ ରହିବେ, ଆମମାନଙ୍କ ଅନ୍ତରେ ଯଦି ରହିବେ, ସର୍ବ ବିଷୟରେ ସେ ଆମମାନଙ୍କୁ ବୁଦ୍ଧି, ଜ୍ଞାନ ପୁଣି ପରାମର୍ଶ ଦେଇ ରହିବେ, ଯହିଁରେ ଆମ୍ଭେମାନେ କଦାପି କୌଣସି ବିଷୟବସ୍ତୁ ନିମନ୍ତେ କେବେ ମଧ୍ୟ ଆମେମାନେ ଭୟଭୀତ, ନିରାଶ କେବେ ହେବା ନାହିଁ। ପରମେଶ୍ୱର ଆମ୍ଭମାନଙ୍କୁ ଏକ ବିଶେଷ ପ୍ରତିଜ୍ଞା ଦାନ କରି କହିଅଛନ୍ତି, "ଆମ୍ଭେ ତୁମ୍ଭମାନଙ୍କୁ ଆପଣା ଆତ୍ମା ପ୍ରଦାନ କରିବା।" ସେହି ପବିତ୍ର ଆତ୍ମା ଯଦି ଆମମାନଙ୍କ ମଧ୍ୟରେ ରହିବେ, ସେବେ ଆମ୍ଭମାନଙ୍କୁ ସେ ବଳ, ସାହସ ପ୍ରଦାନ କରିବେ। ପବିତ୍ର ଆତ୍ମା ଆମ୍ଭମାନଙ୍କ ସହିତ ଅନ୍ତରେ ଯଦି ରହିବେ, ତେବେ ଯୀଶୁଙ୍କୁ ଆମ୍ଭେମାନେ ଅତି ନିକଟରୁ ଉତ୍ତମ ରୂପେ ଅନୁଭବ କରିବା। ସେ ଯଦି ଆମ୍ଭମାନଙ୍କ ସଙ୍ଗରେ ସଙ୍ଗରେ ରହିବେ, ତେବେ ଆମ୍ଭେମାନେ କେବେ ମଧ୍ୟ ବିଚଳିତ, ନିରାଶ, ଲଜ୍ଜିତ, ଦୁଃଖିତ ହେବାକୁ ସେ ଦେବେ ନାହିଁ। ଏଣୁ ଆମ୍ଭେମାନେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିମାନଙ୍କୁ ଦେଖି ଭୟଭୀତ, ଡରିବା ନାହିଁ। ଯେହେତୁ ପବିତ୍ର ଆତ୍ମା ଆମ୍ଭମାନଙ୍କ ସଙ୍ଗରେ ସଙ୍ଗରେ ଅଛନ୍ତି, ପୁଣି ସେ ଆମ୍ଭମାନଙ୍କ ସଙ୍ଗରେ ସଙ୍ଗରେ ରହୁଥିବେ। ପ୍ରଭୁ ଯୀଶୁଙ୍କୁ ଆମ୍ଭେମାନେ ଅନୁଭବ କରିବା, ବଳ ଶକ୍ତି ପାଇ ଆଗକୁ ବଢ଼ି ଚାଲିବା। ମୋ ପୁଅ, ମୋ ଝିଅ, ଭୟଭୀତ ହେବାର ଆବଶ୍ୟକ ନାହିଁ। ପରମେଶ୍ୱର ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କ ଦାନ ପ୍ରଦାନ କରିଅଛନ୍ତି। ତେଣୁ କୌଣସି ସମସ୍ୟା ହେଲେ ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ସଲାହ ନେବା। ସମସ୍ତ ଦାନ ନିମନ୍ତେ ତାଙ୍କୁ ଧନ୍ୟବାଦ। ସ୍ତୁତି ହଉ, ସ୍ତୁତି ହଉ ଯୀଶୁଙ୍କ ନାମରେ। ଆମେନ୍, ଆମେନ୍।